ବିଜୁ ପଟ୍ଟନାୟକ ପାର୍କ ପାଲଟିଲା ମଦୁଆଙ୍କ ଆଡ୍ଡାସ୍ଥଳୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଇଏ କି ସମ୍ମାନ? ପ୍ରଶାସନର ଅବହେଳା ପାଇଁ ଅଲୋଡ଼ା ହେଇଛି ଏହି ପାର୍କ। ଦିନ ଥିଲା, ଲୋକମାନେ ଏହି ପାର୍କଟିକୁ ବୁଲିବାକୁ ଆସି ନିରୋଳାରେ ବସି କିଛି ମୁହୂର୍ତ୍ତକୁ ମନେ ପକାଇ ବେଶ୍ ଖୁସି ହେବା ସହିତ ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଆଉ ସମସ୍ତେ ଗର୍ବିତ ଅନୁଭବ ମଧ୍ୟ କରନ୍ତି, କାରଣ ସେ ତାଙ୍କର ପ୍ରିୟ ଜନନେତା ତଥା ଝଡ଼ର ଇଗଲ ବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରିବା ସହିତ ତାଙ୍କର ଲୋକମାନଙ୍କ ପ୍ରତି ଥିବା ନିଷ୍ଠାର ସହ ଭଲ ପାଇବା ହିଁ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। କିନ୍ତୁ ଆଜି ସେହି ପାର୍କ ଜରାଜୀର୍ଣ୍ଣ ଅବସ୍ଥାରେ ଘଞ୍ଚ ଜଙ୍ଗଲ ପାଲଟିଗଲାଣି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ବେଗୁନିଆରେ ପ୍ରଶାସନର ଉଦାସୀନତା ପାଇଁ ଅଲୋଡ଼ା ହୋଇ ପଡ଼ିଥିବା ବିଜୁ ପଟ୍ଟନାୟକ ପାର୍କ କଥା। ପୂର୍ବ ସରକାର ସମୟରେ 2019 ମସିହାରେ କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ପାର୍କକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା, କାରଣ ଟିକିଏ ସମୟ ମିଳିଲେ ଲୋକମାନେ ଏହି ପାର୍କକୁ ଆସି ନିଜର ଖୁସିର ମୁହୂର୍ତ୍ତକୁ ବିତାଇଥାନ୍ତି। କିନ୍ତୁ ଏବେ ଏହି ପାର୍କ କଥା ନ କହିବା ହିଁ ଭଲ, କାରଣ ଏହି ପାର୍କରେ ସନ୍ଧ୍ୟା ସମୟ କଥା ଛାଡ଼ନ୍ତୁ, ଆଉ ଦିନରେ ବି କେହି ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାରଣ ଏହି ବିଜୁ ପଟ୍ଟନାୟକ ପାର୍କକୁ ପୁରା ଯାବତୀୟ ଗଛ ବୁଛ ଘେରି ରହିଥିବା ସହ ପୁରା ଘଞ୍ଚ ଜଙ୍ଗଲ ମଧ୍ୟ ମାଡ଼ିଗଲାଣି। ଦେଖିଲେ ଡର ଲାଗେ। ସେଥିପାଇଁ ତ ଏହି ପାର୍କ ଏବେ ନିଶାଡ଼ିମାନଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟି ଯାଇଛି, ଯେଉଁଥିପାଇଁ ଆଉ ସାଧାରଣ ଲୋକ ସେଠାକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସବୁଠୁ ଦୁଃଖ ଆଉ ପରିତାପର ବିଷୟ ହେଉଛି ଯେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯେଉଁ ସବୁ ଖେଳଣା ଉପକରଣ ରହିଥିଲା, ତାହା ତ ଭାଙ୍ଗି କୁଆଡ଼େ ଚୁରମାର ହୋଇଗଲାଣି, ଆଉ କିଛି ଜଙ୍କ ଲାଗି ନଷ୍ଟ ହୋଇଯାଇଛି। ମାତ୍ର ବର୍ଷ କେଇଟା ଭିତରେ ଖୋର୍ଦ୍ଧା ବେଗୁନିଆରେ ଥିବା ବିଜୁ ପଟ୍ଟନାୟକ ପାର୍କ ପ୍ରଶାସନ ଅବହେଳା ପାଇଁ ଆଜି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୂର୍ବରୁ ବ୍ଲକ ପ୍ରଶାସନ ପକ୍ଷରୁ ଏହି ପାର୍କକୁ ଜନସାଧାରଣମାନଙ୍କ ପାଇଁ କିଛି ଅନୁଦାନ ପ୍ରଦାନ କରାଯାଇଥିଲା, କିନ୍ତୁ ଏବେ ତାହା ଅଭିଶାପ୍ତ ହୋଇଯାଇଛି। ପରିସ୍ଥିତି ଏମିତି ହୋଇଯାଇଛି ଯେ ପାର୍କ ଭିତରେ ମଦ ବୋତଲ ଭରପୁର ଆଉ ବଣ ଜଙ୍ଗଲ ମଧ୍ୟ ମେଡ଼ି ଯାଇଛି। ଆଉ ଏହାର ମୂଳ କାରଣ ହେଲା, ଏହି ବିଜୁ ପଟ୍ଟନାୟକ ପାର୍କର ରକ୍ଷଣାବେକ୍ଷଣ କରିବା ପାଇଁ କେହି କର୍ମଚାରୀ ନାହାନ୍ତି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଲୋକମାନଙ୍କ ପାଇଁ ଏ ପାର୍କ ନିର୍ମାଣ କରାଯାଇଥିଲା, କିନ୍ତୁ ଆଜି ତାହା ବ୍ୟତିକ୍ରମ ଦେଖାଦେଇଛି। ଖାଲି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଆସିଲେ ତାକୁ ଏଠାରେ ସ୍ମରଣ କରାଯାଏ, କିନ୍ତୁ ବାସ୍ତବରେ ଏହି ପାର୍କ ଲୋକମାନଙ୍କ ଉପକାରରେ ଆସୁନାହିଁ। ସେଥିପାଇଁ ସାଧାରଣ ଲୋକମାନେ ଦାବି କରିଛନ୍ତି ଯେ ବହୁତ ଶୀଘ୍ର ଏହି ପାର୍କର ରକ୍ଷଣାବେକ୍ଷଣ ଉପରେ ପ୍ରଶାସନ ଦୃଷ୍ଟି ଦେଇ ଏହାର ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।